और तुम्हें चैनल ଆଦା କ'ଣ ହଉଛି? କ'ଣ କରୁଛ? ଜାଳ କାମ କ'ଣ ହବ ବା? ତମେ ଜାଳ କାମ କରିବ, ପାଠ ପଢିବ କିଏ? ତମକୁ ଏମିତି ଜାଳ କରି ଆସି? ହ୍ୟାଲୋ ବାପା, ଆଦା କ'ଣ ହଉଛି? ପାଣି ତ କାହିଁ ବାହାରୁନି? ପାଣି ତ କାହିଁ ବାହାରୁନି? ଏଟା କୋଉ ଗଛ? ତମ ଟମାଟର ଗଛ ଟମାଟୋ ହେଲାଣି? ଆରେ ହଁ ରେ, କଷି ଧରିଛି ଆଉ। ଏ ବାଇଗଣ କାହିଁ ଚୁନଉଛ? ହେଇନି ସେ। ତମ ବାଇଗଣ ଗଛରେ ବାଇଗଣ ହେଇଛି? ଏ ଗଛ କିଏ ଲଗେଇଛି? ତମେ ଲଗେଇଛ? ଏ ଗଛରେ ପାଣି ଦେଇଛ? କରିବେ ମୋ ଚ୍ୟାନେଲ ଆଦ୍ୟ ଲାଇକ୍